ଚାଲ ସ୍କୁଲ ଯିବା। ଭାଗ ଦୁଇ, ସ୍କୁଲରେ ଦଣ୍ଡ। ପୂର୍ବ ଭିଡ଼ିଓରେ ଆମେ ଦେଖିଲେ ଯେ ପିଲାମାନେ ସ୍କୁଲ ଯିବା ପାଇଁ କେଉଁ କେଉଁ ମାଧ୍ୟମର ବ୍ୟବହାର କରିଥାନ୍ତି ଏବଂ ସେମାନେ କିପରି ରାସ୍ତାରେ ଚାଲିଥାନ୍ତି। ପ୍ରସ୍ତାବନା, ଏହି ଭିଡ଼ିଓରେ ଆମେ ଦେଖିବା ସ୍କୁଲରେ ଦିଆଯାଉଥିବା ଦଣ୍ଡ ଅର୍ଥାତ୍ ପନିଶମେଣ୍ଟ ବିଷୟରେ। ଆରେ ବିଟୁ, ତମେ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନ, ଆଜି ସ୍କୁଲ ଯିବ ନାହିଁ କି? ଜେଜେ, ଆଜି ମୁଁ ସ୍କୁଲ ଯିବି ନାହିଁ। କାହିଁକି ବିଟୁ? ଆଜି ମୁଁ ହୋମୱାର୍କ କରିନି, ତେଣୁ ମୋତେ ସ୍କୁଲରେ ଟିଚର ଗାଳି ଦେବେ। ତୁମେ କ'ଣ କେବେ ସ୍କୁଲରେ ଗାଳି ଖାଇଛ? କାହିଁକି ଗାଳି ଖାଇଥିଲ? ଆରେ ବିଟୁ, ଟିଚରଙ୍କ ଗାଳିକୁ ଏତେ ଡରୁଛ? ଏବେ ତ ଆଗ କାଳର ଯୁଗ ନାହିଁ, ଆମ ସ୍କୁଲରେ ତ ଭୁଲ କଲେ ଏହାଠାରୁ ବଡ଼ ଦଣ୍ଡ ମିଳୁଥିଲା। କିପରି ଭୁଲ ଜେଜେ? ବିଟୁ, ତମେ ତ ଜାଣିଛ ମୁଁ ପିଲାଦିନେ ବଳଦ ଗାଡ଼ିରେ ସ୍କୁଲ ଯାଉଥିଲି, ତେଣୁ ବେଳେବେଳେ ସ୍କୁଲରେ ଡେରିରେ ପହଞ୍ଚୁଥିଲି, ବିଶେଷ କରି ବର୍ଷା ଦିନେ। ସେତେବେଳେ ସ୍କୁଲରେ ମୋତେ ମାଡ଼ ଖାଇବାକୁ ପଡ଼ୁଥିଲା। ହଁ ବିଟୁ, ମୁଁ ପିଲାଦିନେ ଭାରି ଦୁଷ୍ଟ ଥିଲି, ଆଉ ମୋର ଛୋଟ ଛୋଟ ଭୁଲ ପାଇଁ ମୋତେ ମଧ୍ୟ ଦଣ୍ଡ ମିଳୁଥିଲା। କେମିତି ଦଣ୍ଡ ଜେଜେ ବାପା? ବିଟୁ ଟିକେ ଅପେକ୍ଷା କର, ମୁଁ ମନେ ପକାଉଛି, ବହୁତ ଦିନର କଥା ହେଲାଣି ତ। ହଁ, ମୋର ମନେ ପଡ଼ିଲା, ମୋ ସ୍କୁଲରେ ହାତକୁ ବେତରେ ପିଟୁଥିଲେ, ଆଉ ଗୋଟେ ଗୋଡ଼ରେ ଠିଆ ହେବାକୁ ପଡ଼ୁଥିଲା ମୋତେ, ଏବଂ ହାତ ଉପରକୁ କରି ବେଞ୍ଚ ଉପରେ ବି ଠିଆ ହେବାକୁ ପଡ଼ୁଥିଲା। କ'ଣ ତୁମ ସ୍କୁଲରେ ମଧ୍ୟ ଭୁଲ ପାଇଁ ଦଣ୍ଡ ମିଳିଥାଏ ଅର୍ଥାତ୍ ପନିଶମେଣ୍ଟ ଦିଆଯାଇଥାଏ? ଏହା ଶୁଣି ବିଟୁ ଚିନ୍ତାରେ ପଡ଼ିଗଲା। ଜେଜେ, ଆଜିକାଲି କ'ଣ ସ୍କୁଲରେ ଏମିତି ଦଣ୍ଡ ଦିଆଯାଉଛି? ଆରେ ନା ବିଟୁ, ଏସବୁ ପୁରୁଣା କଥା, ଆଜିକାଲି ସ୍କୁଲରେ ଏପରି ଦଣ୍ଡ ଦିଆଯାଉ ନାହିଁ। ଜେଜେ, ଯଦି ସ୍କୁଲରେ ମାଡ଼ ଦିଆଯାଉ ନାହିଁ, ତାହେଲେ ପିଲାମାନେ କ'ଣ ମନ ଇଚ୍ଛା କାମ କରିପାରିବେ? ଆରେ ନା ବିଟୁ, ପିଲାମାନେ ଶିକ୍ଷକମାନଙ୍କର ନିର୍ଦ୍ଦେଶ ପାଳନ କରିବା ଉଚିତ, ତାଙ୍କର ସବୁ କଥା ମାନିବା ଉଚିତ, ତାହେଲେ ସେମାନେ ଭଲ ଶିକ୍ଷା ପାଇପାରିବେ। ହଁ, ସେ କଥା ତ ମୁଁ ବୁଝିଗଲି, କିନ୍ତୁ ଯଦି ମୁଁ ହୋମୱାର୍କ ନ କରିକି ଯିବି, ତାହେଲେ ମୋତେ ତ ଗାଳି ଶୁଣିବାକୁ ପଡ଼ିବ ନା। କିନ୍ତୁ ବିଟୁ, ତମେ ଆଜି ହୋମୱାର୍କ କଲନି କାହିଁକି? ଜେଜେ, କାଲି ମୁଁ କ୍ରିକେଟ୍ ମ୍ୟାଚ୍ ଦେଖୁଥିଲି, ତେଣୁ। ବିଟୁ, ତମେ ସବୁବେଳେ ପ୍ରଥମେ ନିଜର ହୋମୱାର୍କ କରିବା କଥା, ତାପରେ ଯାଇ ମ୍ୟାଚ୍ ଦେଖିବା କଥା। ହଁ, ବୁଝିଲି ଜେଜେ। ଆଚ୍ଛା ବିଟୁ, କିଛି ଅସୁବିଧା ନାହିଁ, ଏବେ ତୁମର ସ୍କୁଲ ଯିବା ପାଇଁ ଘଣ୍ଟାଏ ବାକି ଅଛି, ଚାଲ ମୁଁ ତୁମକୁ ହୋମୱାର୍କ କରିବାରେ ସାହାଯ୍ୟ କରୁଛି। ଆଚ୍ଛା, କେଉଁ ବିଷୟରେ ହୋମୱାର୍କ ଅଛି? ପରିବେଶ ଅଧ୍ୟୟନର ଜେଜେ। ବହୁତ ବଢ଼ିଆ, ଚାଲ ଆରମ୍ଭ କରିବା। ବିଟୁ ନିଜର ହୋମୱାର୍କ କରିବାକୁ ଲାଗିଲା, ତା ଜେଜେ ମଧ୍ୟ ତା ପାଖରେ ବସି ତାକୁ ସାହାଯ୍ୟ କଲେ। ତୁମକୁ କ'ଣ ସ୍କୁଲରେ ଦଣ୍ଡ ମିଳେ କି? ତୁମେ କ'ଣ ଭାବୁଛ, ଭୁଲକୁ ସୁଧାରିବାର ସଠିକ୍ ଉପାୟ ହେଉଛି ଦଣ୍ଡ ଦେବା? ଏପରି କିଛି ନିୟମ ହୋଇପାରିବ କି ଯାହାଫଳରେ ଦଣ୍ଡ ଦେବା ବ୍ୟତୀତ ସ୍କୁଲରେ ଉନ୍ନତି ହେବ? ଚିନ୍ତା କର, ଚିନ୍ତା କର। ସାରାଂଶ, ଏହି ଭିଡ଼ିଓରେ ଆମେ ସ୍କୁଲରେ ଦିଆଯାଉଥିବା ଦଣ୍ଡ ବିଷୟରେ ଦେଖିଲେ।